ସୋ ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ଶାନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ସକାଳୁ ସକାଳୁ ଉଠିଲା ବେଳକୁ ମୋତେ ଆଜି ମୋ ସାଙ୍ଗ ଫୋନ୍ କଲା, କହିଲା, ଆଜି ଟିକେ ଷ୍ଟାଡ଼ିୟମ୍ ବୁଲି ଦେଇକି ଆସିବା। कोई बात नहीं। ମୁଁ ଦେଖିଲା ବେଳକୁ ମୁଁ କହିଲି, ଆଜି ଠିକ୍ ଅଛି, ଆଜି ଛୁଟି ଅଛି, ଚାଲ। ଭୋକ ତ ଲାଗିଲା ବହୁତ ଜୋର। ଆମେ ଖାଇବା ପାଇଁ ବାହାରିଲୁ ତ ଷ୍ଟିଲ୍ କିଛି ବି ମିଳିଲାନି, ଯେହେତୁ ଆଜି ଇଦ ଥିଲା, ବନ୍ଦ ଥିଲା। ତ ମୁଁ ସେ ଡେରି ନକଲି, ଆମେ ରିଟର୍ନ କରିକି ମୁଁ ଗୋଟେ ଯାଇକି ଫଟାଫଟ ଥମ୍ସ ଅପ୍ ଗୋଟେ ମଗେଇ ଦେଇକି ଆମେ ଦୁଇ ଜଣ ମିଶିକି ପିଇଲୁ। ତ ମୁଁ ପିଇ ସାରିଲା ପରେ ମୁଁ କହିଲି, କାହିଁ ତୁ ମନ ଦୁଃଖ କରିବୁ, ତୁ ବି ଶୁଖିଗଲୁଣୁ। ତ ତାକୁ ମୁଁ ଦେଲି, ସେ ବି ଖୁସିରେ ପିଇଦେଲା। ମୁହଁଟା ବି ତୋର ବହୁତ ଜୋର ଶୁଖିଗଲାଣି, ତ कोई बात नहीं। ଆମେ ସେଠି ଡେରି ନ କରି ଆମେ ଜଲ୍ଦି ଜଲ୍ଦି ପଳେଇଲୁ, ରିଟର୍ନ କରିଗଲୁ କିଛି ଖାଇବା ଲାଗି। ଖାଇବା ଲାଗି ଗଲାବେଳୁ ଆମେ ଠିକ୍ ପହଞ୍ଚିଗଲୁ ମଙ୍ଗଳବାଗ ଲୋକେସନରେ। ମଙ୍ଗଳବାଗରେ ଦେଖିଲା ବେଳୁ ଏ ଭାଇ ଜଣକ ଫ୍ରୁଟ୍ସର ଦୋକାନ ଥିଲା। ତ ମୁଁ ସେଠି ପଳେଇଲି ଡେରି ନ କରିକି। ବହୁତ ହି ଭିଡ଼ ବି ଥିଲା। ମୁଁ ସେଠି ଭାଇକି କହିଦେଲି, ଗୋଟେ ତରଭୁଜ ଆଉ ପାଚିଲା ଅମୃତଭଣ୍ଡା ଗୋଟେ ପ୍ଲେଟ୍ ମୋ ପାଇଁ କରିଦିଅ। ଭାଇ ମୋ ପାଇଁ ଡେରି ନ କରି ଫଟାଫଟ ଜଲ୍ଦି କରିଦେଲେ। ଆଉ ସେଠି ଭାଇ ମୁଁ ଯେତେବେଳେ ଆଣିଲି, କ୍ୱାଣ୍ଟିଟି ହିସାବରେ ମୋ ହିସାବରେ ବହୁତ ହି ବେଷ୍ଟ ଅଛି। ଆଉ ଖରାଦିନ ପାଇଁ ଏ ଖାଇବା ବି ବହୁତ ହି ବେଷ୍ଟ, ଦେହ ପାଇଁ ବି ବହୁତ ଭଲ। ଆଉ ଭାଇ ଯେଉଁଠି ଦୋକାନ ବି ଦେଇଛନ୍ତି, ସେଇଠି ସବୁବେଳେ ବି ପ୍ରାୟ ଭିଡ଼ ରହେ। ମୁଁ ବି ଯାଇକି ଖାଏ। ତ ମାତ୍ର ଓନ୍ଲି ପ୍ରାଇସ୍ ହିସାବରେ ଯଦି କହିବି, ଓନ୍ଲି ମାତ୍ର 50 ଟଙ୍କା। ତ 50 ଟଙ୍କା ହିସାବରେ ମୋ ହିସାବରେ ବହୁତ ହି ବେଷ୍ଟ ଅଛି। ତ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଭାଇଙ୍କ ଦୋକାନକୁ। ଲୋକେସନ୍ଟି ହେଉଛି ମଙ୍ଗଳାବାଗର ମଲାସାହି ଗଳି, ନିୟର ସମ୍ପର୍କ ହୋଟେଲ ସାମ୍ନାରେ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, thank you, Jay Jagannath.